କମିଂ ଆମର ଟିକେ ଅର୍ଥର ଅଭାବ ଥିଲା, ସଂଗଠନ ସୁଦୃଢ଼ ଥିଲା। ନିରଞ୍ଜନ ପଟ୍ଟନାୟକ କହିଦେଲେ ଦୁଆର ମେଲା ନରେନ୍ଦ୍ର ଆମର ନବୀନ ପଟ୍ଟନାୟକର ନିୟନ୍ତ୍ରଣ ହୋଇଥିଲେ, ଚୋର ଡକାୟତ ଭଦ୍ର ଅଭଦ୍ର ସମସ୍ତଙ୍କୁ ନେଇଯାଆନ୍ତା ଭିତରକୁ, କିଡ଼େ ଗାଡ଼ ଗୀତର ଢୋଲ ଫାଟିଯିବ ନବୀନ। ଆମର ଏକଦମ ସଲିଡ଼ ପ୍ରାର୍ଥୀ ବାଛି ଦେଇ ତାଙ୍କୁ କୁହାଗଲାଣି ଫିଲ୍ଡକୁ ଯାଅ, ଲୋକଙ୍କୁ ଦେଖା କର, ଲୋକଙ୍କ ସାଥିରେ ଯାଅ। ଏକଦମ 100% ଥରେ ପରା କହିଲି, ଆମର ଟିକେ ଅର୍ଥର ଅଭାବ ଥିଲା, ସଂଗଠନ ସୁଦୃଢ଼ ଥିଲା। ନିରଞ୍ଜନ ପଟ୍ଟନାୟକ କହିଦେଲେ ଦୁଆର ମେଲା ଆମ୍ଭ ପାଇଁ ଦଳ ପାଇଁ, ତେଣୁ ଅର୍ଥ ଆସିଗଲେ କେଉଁ ନବୀନ କେଉଁ ମୋଦି ଆମ ନିରଞ୍ଜନ ପଟ୍ଟନାୟକ ବୋଲି କମ୍ ବୋଲି ଭାବିଛ କି? କଂଗ୍ରେସ କମିଂ।